ମୋ ମଥାରେ ଝଟକୁଥିବା ସିନ୍ଦୁରକୁ ପୋଛି ଦିଅନି, ମୋ ହାତର ଶଙ୍ଖାକୁ ଏମିତି ଭାଙ୍ଗି ଦିଅନି। ମୁଁ ସେ ଧଳା ଶାଢ଼ୀ ପିନ୍ଧିବିନି, ମୋ ସ୍ୱାମୀ ମରିନାହାନ୍ତି, ସେ ବଞ୍ଚିଛନ୍ତି। ତାଙ୍କୁ ତୁମେମାନେ କୁଆଡ଼େ ନେଇଯାଇଛ, ତାକୁ ଛାଡ଼ି ଦିଅ। ମୁଁ ତାଙ୍କ ବିନା ବଞ୍ଚିପାରିବିନି। ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କୁ ଛାଡ଼ି ରହିବା କଥା ମୁଁ କେବେ ବି ଭାବିନି। ଆଜି କେମିତି ମୁଁ ତାଙ୍କ ବିନା ରହିବି? ଏମିତି କହି ଅଭିଜିତଙ୍କ ଶବକୁ ଧରି କଇଁ କଇଁ ହୋଇ କାନ୍ଦୁଛନ୍ତି ସ୍ତ୍ରୀ। ମୋ ସ୍ୱାମୀ ଅଭିଜିତ ମଜୁମଦାର ଏବେ ବି ଜୀବିତ ଅଛନ୍ତି। ମୋ ଆଖି ଆଗରେ ତାଙ୍କୁ ଏମିତି ଜାଳି ଦିଅନ୍ତୁନି। ମୋ ସ୍ୱାମୀକୁ ଭାରି କଷ୍ଟ ହେବ। ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ରାତିର ଜହ୍ନ ଆଲୁଅ ତଳେ ଅଭିଜିତ ଜଳି ଯାଇଛନ୍ତି। ହେଲେ ଅଭିମାନିନୀ ସ୍ତ୍ରୀର ମନ କ'ଣ ମାନୁଛି? ସିଏ ମୋତେ କଥା ଦେଇଥିଲେ ସେ ମୋ ହାତ କେବେ ଛାଡ଼ିବେନି। ମୋତେ ଏମିତି ଠକି ଦେଇ ସେ କେମିତି ଯାଇପାରିବେ? ଏମିତି କହି ସ୍ତ୍ରୀ ପାଖିଲି ବାୟାଣୀ ପରି ମାଟିରେ ଲୁଟି ଯାଇଛନ୍ତି। ଜୀବନ ଯୁଦ୍ଧରେ ହାରିଗଲେ ଅଭିଜିତ। ପରଲୋକରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା ଜଣାଶୁଣା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ଶେଷ ଦର୍ଶନ ପାଇଁ ଏମ୍ସରେ ଓଡ଼ିଆ ସିନେମା ଓ ସଙ୍ଗୀତ ଦୁନିଆରୁ ବହୁ ସେଲିବ୍ରିଟି ପହଞ୍ଚିଥିଲେ। ସେଠାରୁ ମୋର ଶରୀରକୁ ତାଙ୍କ କଟକସ୍ଥିତ ଘରକୁ ନିଆଯାଇଛି। ସେଠାରେ ଶେଷ ଦର୍ଶନ ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରାଯାଇଛି।